ଆମେ ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ସ୍ୱାଧୀନତା ସଂଗ୍ରାମ ଓ ଭାରତୀୟ ସମ୍ବିଧାନର ଗଠନ ପ୍ରକ୍ରିୟା ଏହି ବିଷୟରେ ଆମେ ପାଠ୍ୟପୁସ୍ତକର ପ୍ରଶ୍ନାବଳୀ ଉତ୍ତର ଆଲୋଚନା କରିବା। ଆସ ଦେଖିନେବା ପ୍ରଥମ ପ୍ରଶ୍ନରେ କ'ଣ ଦେଲା। ପ୍ରଥମ ପ୍ରଶ୍ନରେ ଦେଲା ଭାରତରେ ସ୍ୱାଧୀନତା ଆନ୍ଦୋଳନ ସମୟରେ ବ୍ରିଟିଶ ସାମ୍ରାଜ୍ୟ ଅଧୀନରେ କେଉଁ ଶାସନ ଆଇନ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ କାହିଁକି। ପାଞ୍ଚ ଧାଡ଼ିରେ ଏହାର ଉତ୍ତର ଲେଖ। ତ ଉତ୍ତରରେ କ'ଣ ଲେଖିବ, ପ୍ରଥମ ପଏଣ୍ଟରେ କ'ଣ ଦେବ, ଭାରତର ସ୍ୱାଧୀନତା ଆନ୍ଦୋଳନ ସମୟରେ ବ୍ରିଟିଶ ସାମ୍ରାଜ୍ୟ ଅଧୀନରେ 1935 ମସିହାରେ ବ୍ରିଟିଶ ପାର୍ଲାମେଣ୍ଟ ଭାରତ ଶାସନ ଆଇନ ପ୍ରଣୟନ କରିଥିଲେ ଯାହା ଭାରତ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ ଏଥିରେ ଭାରତରେ ଏକ ସଂଘ ରାଷ୍ଟ୍ର ସୃଷ୍ଟି କରିବାର ବ୍ୟବସ୍ଥା ରହିଲା। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ, ସାମ୍ପ୍ରଦାୟିକ ଭିତ୍ତିରେ ପ୍ରତିନିଧିତ୍ୱ କରିବାର ବ୍ୟବସ୍ଥା, କେନ୍ଦ୍ର ରାଜ୍ୟ ବିବାଦର ସମାଧାନ ଏବଂ ସମ୍ବିଧାନ ତର୍ଜମା କରିବା ପାଇଁ ସଂଘୀୟ ନ୍ୟାୟାଳୟର ବ୍ୟବସ୍ଥା ଏଥିରେ ରହିଥିଲା। ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନର ପ୍ରଦେଶମାନଙ୍କୁ ପ୍ରଦତ୍ତ ସଂରକ୍ଷିତ ଓ ହସ୍ତାନ୍ତରିତ କ୍ଷମତାକୁ ବାଦ ଦିଆଯାଇ କେନ୍ଦ୍ର ସରକାରଙ୍କ କ୍ଷମତାଗୁଡ଼ିକୁ ସଂରକ୍ଷିତ ଓ ହସ୍ତାନ୍ତରିତ କ୍ଷମତାରେ ଭାଗ କରାଗଲା। 1935 ମସିହା ଆଇନରେ ବ୍ରିଟିଶ ସରକାରଙ୍କର ବିଭାଜନ ଓ ଶାସନ ପ୍ରତିଫଳିତ ହୋଇଥିଲା। ତାପରେ ଦେଖ ଦୁଇ ନମ୍ବର ପ୍ରଶ୍ନ କ'ଣ ଦେଲା। ଦୁଇ ନମ୍ବର ପ୍ରଶ୍ନ ଦେଲା 1857 ମସିହା ସିପାହୀ ବିଦ୍ରୋହର ତାତ୍ପର୍ଯ୍ୟ କ'ଣ, ସଂକ୍ଷେପରେ ବୁଝାଅ। ଉତ୍ତର କ'ଣ ଲେଖିବ, ଭାରତରେ ବାଣିଜ୍ୟ କରିବାକୁ ଆସିଥିବା ଇଷ୍ଟ ଇଣ୍ଡିଆ କମ୍ପାନୀ କ୍ରମେ କ୍ରମେ ଭାରତରେ ସେମାନଙ୍କ ସାମ୍ରାଜ୍ୟ ବିସ୍ତାର କଲେ ଓ ଭାରତରୁ ଧନ ସବୁ ନିଜ ଦେଶ। ତାପରେ ପଏଣ୍ଟରେ ଲେଖିବ, ଫଳରେ ଭାରତୀୟମାନଙ୍କ ମନରେ ଇଂରେଜମାନଙ୍କର ବିରୁଦ୍ଧରେ ଅସନ୍ତୋଷର ନିଆଁ ଜଳିବାକୁ ଲାଗିଲା। କ୍ରମେ କ୍ରମେ ସେହି ଅସନ୍ତୋଷ ନିଆଁ ବିଦ୍ରୋହର ରୂପ ନେଲା। ତାପରେ ପଏଣ୍ଟରେ ଲେଖିବ, 1857 ମସିହାରେ ହିନ୍ଦୁ ଓ ମୁସଲମାନମାନେ ସିପାହୀମାନେ ଭାରତର ସ୍ୱାଧୀନତା ସଂଗ୍ରାମ ନେତୃତ୍ୱରେ ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ ଘୋଷଣା କଲେ। ତାପରେ ପଏଣ୍ଟରେ ଲେଖିବ, ଇଂରେଜମାନେ ଶକ୍ତି ପ୍ରୟୋଗ କରି ସେହି ବିଦ୍ରୋହକୁ ଦମନ କଲେ। ମାତ୍ର ଭାରତୀୟମାନଙ୍କର ଅସନ୍ତୋଷ ସୂଚନା ପାଇଁ ଇଂରେଜ ସରକାର କେତେକ ଶାସନ ସଂସ୍କାର ଭାରତରେ ପ୍ରବର୍ତ୍ତନ କଲେ। ତାପରେ ଦେଖ ତିନି ନମ୍ବର ପ୍ରଶ୍ନ ଦେଲା, ରାଣୀ ଭିକ୍ଟୋରିଆଙ୍କର ଘୋଷଣା ନାମାବଳରେ ଭାରତରେ ଶାସନରେ କି କି ପରିବର୍ତ୍ତନ ଘଟିଲା। ସିପାହୀ ବିଦ୍ରୋହର ଅବସାନ ପରେ 1858 ମସିହାରେ ଇଂଲଣ୍ଡର ରାଣୀ ଭିକ୍ଟୋରିଆଙ୍କ ନାମରେ ପ୍ରକାଶିତ ହୋଇଥିବା ଘୋଷଣାନାମା ବଳରେ ଭାରତୀୟ ପ୍ରଜାମାନେ ବ୍ରିଟିଶ ସାମ୍ରାଜ୍ୟର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ବ୍ରିଟିଶ ପ୍ରଜାମାନଙ୍କ ପରି ସମାନ ଅଧିକାର ଉପଭୋଗ କରିପାରିଲେ। ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଭାରତୀୟମାନେ ସରକାରୀ ଚାକିରିରେ ନିଯୁକ୍ତି ପାଇପାରିଲେ। ଭାରତର ଶାସନ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ହସ୍ତାନ୍ତରିତ ହୋଇ ବ୍ରିଟିଶ ରାଣୀଙ୍କ ହାତକୁ ଗଲା। ଦେଖ ତାପରେ ପ୍ରଶ୍ନ ଦେଲା, ଦୈତ ଶାସନ କ'ଣ। ତ ଉତ୍ତରରେ କ'ଣ ଲେଖିବ, ଦେଖ ଉତ୍ତରରେ ଲେଖିବ, ପ୍ରଥମ ପଏଣ୍ଟରେ ଲେଖିବ, 1919 ମସିହାର ଭାରତ ଶାସନ ସଂସ୍କାର ଆଇନ ଯାହାକୁ ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଶାସନ ସଂସ୍କାର ନାମରେ ଅଭିହିତ, ସେଥିରେ ପ୍ରଦେଶମାନଙ୍କରେ ଦୈତ ଶାସନ ବ୍ୟବସ୍ଥା ରଖାଗଲା। ତାପରେ ପଏଣ୍ଟରେ ଲେଖିବ, ଦୈତ ଶାସନ ବ୍ୟବସ୍ଥାରେ କ୍ଷମତାଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଯଥା ସଂରକ୍ଷିତ ଓ ହସ୍ତାନ୍ତରିତ କ୍ଷମତା। ତାପରେ ପଏଣ୍ଟରେ ଲେଖିବ, ସଂରକ୍ଷିତ କ୍ଷମତାଗୁଡ଼ିକ ଗଭର୍ଣ୍ଣରଙ୍କ ହାତରେ ରହିଲା ଓ ହସ୍ତାନ୍ତରିତ କ୍ଷମତାଗୁଡ଼ିକ ଭାରତୀୟ ସଦସ୍ୟମାନଙ୍କ ହସ୍ତରେ ରହିଲା। ପାଞ୍ଚ ନମ୍ବର ପ୍ରଶ୍ନ ଦେଲା, 1935 ମସିହା ଭାରତ ଶାସନ ଆଇନ ଆମ ଭାରତର ନୂଆ ସମ୍ବିଧାନକୁ କିପରି ପ୍ରଭାବିତ କରିଛି। ଉତ୍ତର ଲେଖିବ, 1935 ମସିହା ଭାରତ ଶାସନ ଆଇନ ଆମ ଭାରତର ନୂଆ ସମ୍ବିଧାନକୁ ବହୁ ଭାବରେ ପ୍ରଭାବିତ କରିଛି। 1935 ମସିହା ଭାରତ ଶାସନ ଆଇନରେ ଥିବା ସଂଘ ରାଷ୍ଟ୍ର ବ୍ୟବସ୍ଥା, କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ, ଶାସନ ବ୍ୟବସ୍ଥା, କ୍ଷମତା ବଣ୍ଟନ, ସଂଘୀୟ ନ୍ୟାୟାଳୟ ଆଦି ବ୍ୟବସ୍ଥା ଆମ ଭାରତର ସମ୍ବିଧାନରେ ସନ୍ନିବେଶିତ ହୋଇଛି। ତାପରେ ଦେଖ ଛଅ ନମ୍ବର ପ୍ରଶ୍ନ କ'ଣ ଦେଲା। ଛଅ ନମ୍ବର ପ୍ରଶ୍ନ ଦେଲା, 1947 ମସିହା ଆଇନ ଭାରତକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ର ହେବାରେ କିପରି ସହାୟକ ହେଲା। ଉତ୍ତର କ'ଣ ଲେଖିବ, ପ୍ରଥମ ପଏଣ୍ଟରେ ଲେଖିବ, ଲର୍ଡ ମାଉଣ୍ଟବ୍ୟାଟେନ୍ 1947 ମସିହାରେ ଭାରତକୁ ଆସି କଂଗ୍ରେସ ନେତୃବୃନ୍ଦ, ମୁସଲିମ ଲିଗ୍ର ନେତା ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହ ଆଲୋଚନା କରି
ଯେଉଁ ପ୍ରସ୍ତାବ ଦେଇଥିଲେ ତାକୁ ବ୍ରିଟିଶ ସରକାର ଅନୁମୋଦନ କରିଥିଲେ। ସେହି ପ୍ରସ୍ତାବକୁ ଭାରତର ସ୍ୱାଧୀନତା ଆଇନ କୁହାଯାଏ। ତାପରେ ପଏଣ୍ଟରେ ଲେଖିବ, ସେହି ପ୍ରସ୍ତାବ ଅନୁଯାୟୀ ଭାରତକୁ ବିଭାଜନ କରାଯାଇ ଭାରତ ଏବଂ ପାକିସ୍ତାନ ନାମରେ ଦୁଇଟି ଅଲଗା ରାଷ୍ଟ୍ର ସୃଷ୍ଟି କରାଗଲା, ଯାହାଦ୍ୱାରା ଭାରତ ଏକ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ଲାଭ କଲା। ତାପରେ ଦେଖ 7 ନମ୍ବର ପ୍ରଶ୍ନ ଥିଲା, ସଂଶୋଧନ କରି ଲେଖ। କରିଦେଲା 1919 ମସିହା ଭାରତ ସଂସ୍କାର ଆଇନ ବଳରେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଭାରତୀୟମାନେ ସରକାରୀ ଚାକିରିରେ ନିଯୁକ୍ତି ପାଇପାରିବେ। ତ ଉତ୍ତରେ କ'ଣ ଲେଖିବ, 1958 ମସିହା ଭାରତ ଶାସନ ଆଇନ ବଳରେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଭାରତୀୟମାନେ ସରକାରୀ ଚାକିରିରେ ନିଯୁକ୍ତି ପାଇପାରିବେ। ତାପରେ ପଏଣ୍ଟରେ ଲେଖିବ, ତାପରେ ପ୍ରଶ୍ନ ଖରେ ଦେଲା 1892 ମସିହା ଶାସନ ସଂସ୍କାର ଆଇନ ବଳରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦର ସମାଧାନ କରିବା ପାଇଁ ରାଜ୍ୟ ନ୍ୟାୟାଳୟ ବ୍ୟବସ୍ଥା ରହିଲା। ତାହା ଠିକ୍ ଥିଲେ ଭୁଲ କରି ଲେଖିବ, ସରି ଭୁଲ ଥିଲେ ତାକୁ ଠିକ୍ କରି ଲେଖିବ। ତେଣୁ ଏହା ଭୁଲ ଅଛି, ତା ଠିକ୍ କ'ଣ ଲେଖିବ, ଠିକ୍ ଉତ୍ତର ହେଲା 1892 ମସିହା ନା 1935 ମସିହା ଭାରତ ଶାସନ ଆଇନ ବଳରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦର ସମାଧାନ କରିବା ପାଇଁ ସଂଘୀୟ ନ୍ୟାୟାଳୟ ବ୍ୟବସ୍ଥା ରହିଲା। ତାପରେ ଦେଖ 9 ନମ୍ବର ପ୍ରଶ୍ନଟି ଥିଲା, 1861 ମସିହା ଶାସନ ଆଇନ ବଳରେ ଭାରତରେ ବ୍ରିଟିଶ ସାମ୍ରାଜ୍ୟ କ୍ଷମତା ରହିଲା ନାହିଁ ନା। ଏହାର ଉତ୍ତର ହେବ 1947 ମସିହା ଭାରତ ସ୍ୱାଧୀନତା ଆଇନ ବଳରେ ଭାରତରେ ବ୍ରିଟିଶ ସାମ୍ରାଜ୍ୟର କ୍ଷମତା ରହିଲା ନାହିଁ। ଘରେ ଦେଲା ଭାରତର ନୂତନ ସମ୍ବିଧାନ 1949 ମସିହା ନଭେମ୍ବର 26 କାର୍ଯ୍ୟକାରୀ ହୋଇଆସୁଛି। ତ ଉତ୍ତର କ'ଣ ଲେଖିବ, ନା ଭାରତର ନୂତନ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ ହୋଇଆସୁଛି। ଏହା ଥିଲା 7ମ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର 2ୟ ଅଧ୍ୟାୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।